ଦର୍ଶକ ବନ୍ଧୁ ନମସ୍କାର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ବାର୍ଷିକ ଉତ୍ସବ ବଡ଼ ଧୁମ୍ଧାମ୍ରେ ପାଳନ କରାଯାଉଛି। ଏଠାରେ ରୀତିନୀତି ପରମ୍ପରା ଅନୁସାରେ ମାଆଙ୍କର ବାର୍ଷିକ ଉତ୍ସବ ଦିନ ଗୋଟେ ବିଶ୍ୱଶାନ୍ତି ପାଇଁ ଯଜ୍ଞ କରାଯାଏ। ପ୍ରାୟ ଅଗଣିତ ଦର୍ଶକ ଏଠାରେ ସମାଗମ ହୁଅନ୍ତି, ପ୍ରସାଦ ବି ସେବନ ବ୍ୟବସ୍ଥା କରାଯାଏ। ଏଟା ହେଉଛି ବାପୁଜୀ ନଗରରେ, ଆପଣ ଆସନ୍ତୁ। ତିନି ଦିନ ଯଜ୍ଞ ହେଉଛି ବାପୁଜୀ ନଗରରେ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରଷ୍ଟିର ଯିଏ ମୁଖ୍ୟ ଆମ୍ବାଗର ଅଛନ୍ତି ତାଙ୍କଠୁ ବୁଝିବା ଇଏ ମନ୍ଦିର କେତେ ବର୍ଷର ପୁରାତନ ମନ୍ଦିର, ଇଏ ଯଜ୍ଞ କେତେ ଦିନ ହୁଏ, ଆର କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ? ବିଶ୍ୱଶାନ୍ତି ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ବିଶ୍ୱର ଶାନ୍ତି ପାଇଁ ଏଠାରେ ବିରାଟ ବଡ଼ ଯଜ୍ଞର ଆୟୋଜନ କରାଯାଉଛି। ତିନି ଦିନ ଯଜ୍ଞ ହେବ, ଆପଣମାନେ ଆସନ୍ତୁ। ଏସ୍ଆର୍ଟିଭି ଲାଇଭ୍ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ ମାଆଙ୍କର ଯଜ୍ଞ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆସନ୍ତୁ, ଟ୍ରଷ୍ଟିର ଯିଏ ମୁଖ୍ୟ ଅଛନ୍ତି ତାଙ୍କର ବୁଝିବା ଇଏ ଯଜ୍ଞ କେତେ ଦିନ ହୁଏ, ଏହାର ପରମ୍ପରା ରୀତି କ'ଣ? ଆସନ୍ତୁ, ଆମ ପାଖରେ ଅଛନ୍ତି ବାପୁଜୀନା ଦୁର୍ଗା ମନ୍ଦିରର ଟ୍ରଷ୍ଟି ମୁଖ୍ୟ। ଆମେ ବୁଝିବା ଏ ଯଜ୍ଞ କେତେ ଦିନ ହୁଏ, ମାଙ୍କର ପ୍ରତିଷ୍ଠା ଦିବସ, ମା ପ୍ରାୟ ହାରାହାରି କେତେ ବର୍ଷ ହେଲା ପ୍ରତିଷ୍ଠା ହେଲାଣି? ଆଜ୍ଞା, ଏସ୍ଆର୍ଟିଭି ଲାଇଭ୍କୁ ସ୍ୱାଗତ। ଏ ଯଜ୍ଞ କେତେ ଦିନ ହୁଏ? ମା ମାଘ କୃଷ୍ଣ ଷଷ୍ଠୀ ତିଥିରେ ପ୍ରତିଷ୍ଠା ହୋଇଥିଲେ, ତେଣୁ ପ୍ରତିବର୍ଷ ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥିରେ ପୂର୍ଣ୍ଣାହୁତି ହୁଏ। ଏ ଯଜ୍ଞ ତିନି ଦିନ, ଚାରି ଦିନ ହେଉଛି ପ୍ରଥମ ଦିନ ଅଙ୍କୁରାର୍ପଣ, ତାପରେ ତିନି ଦିନ, ଏଥର 11, 12, 13 ଯଜ୍ଞ ହେଉଛି। ଏଇ ବର୍ଷକୁ ମିଶାଇ ଏଇଟା 52 ବର୍ଷ ହେଲା ମାଆଙ୍କର ଏହିପରି ଯଜ୍ଞ ହେଇ ଚାଲିଛି। ଏଇଟା 52ତମ ପ୍ରତିଷ୍ଠା ଦିବସ ମାଆଙ୍କର। ତ ଏ ଯେଉଁ ଯଜ୍ଞ ହେଉଛି, ଏ ବିଶ୍ୱର ଶାନ୍ତି ନିମନ୍ତେ ହେଉଛି, ସେ ଯେଉଁ ପଣ୍ଡିତମାନେ ଆସନ୍ତି କେଉଁଠୁ ଆସନ୍ତି? ଏ ପଣ୍ଡିତମାନେ ଡିଫରେଣ୍ଟ ଜାଗାରୁ ଆସନ୍ତି। ଆମର ଯେ ପ୍ରଧାନ ପୁରୋହିତ ନରସିଂହ ମହାପାତ୍ର, ସେ ପୁରୀ ଜିଲ୍ଲା କଣାସ ପାଖରୁ ଆସୁଛନ୍ତି, ଆଉ ଅନ୍ୟାନ୍ୟ ନୟାଗଡ଼, ଆପଣଙ୍କର ଏଇ ମଳିପଡ଼ା, ଏ ଡିଫରେଣ୍ଟ ଜାଗାରୁ ପଣ୍ଡିତ 10 ଜଣ ପଣ୍ଡିତ ଆସିଛନ୍ତି। ଆଉ ମୁଖ୍ୟ ପଣ୍ଡିତ ହେଲେ ଶ୍ରୀ ନରସିଂହ ମହାପାତ୍ର, ଯିଏକି ଆମର ଏଠି ପୂଜା ଅର୍ଚ୍ଚନା ଆଜିକି 20 ବର୍ଷ ହେଲା କରୁଛନ୍ତି। ସେ ହେଉଛନ୍ତି ମୁଖ୍ୟ ଆଚାର୍ଯ୍ୟ। ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ, ହାରାହାରି କେତେ ଲୋକ ପ୍ରସାଦ ପାଆନ୍ତି? ପ୍ରାୟ ପ୍ରସାଦ ସେବନ ପାଇଁ ଆମେ 2000 ଟୁ ଉପର ଲୋକର ଉର୍ଦ୍ଧ୍ୱର ଲୋକ ପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଏ। ସମୟ ଦେବା ଦର୍ଶକ ବନ୍ଧୁ, ଇଏ ବାପୁଜୀ ନଗରରେ ଆପଣମାନେ ଆସନ୍ତୁ। ଇଏ ଯଜ୍ଞର ମହତ୍ତ୍ୱ କିଛି ଅଲଗା, ଇଏ ଯଜ୍ଞ ପରମ୍ପରାର ଯଜ୍ଞ, ବିଶ୍ୱର ଶାନ୍ତି, ବିଶ୍ୱର କଲ୍ୟାଣ ନିମନ୍ତେ ଏଠାରେ ଯଜ୍ଞ କରାଯାଏ। ଏଠାରେ ହାରାହାରି ତିନି ଦିନ ପର୍ଯ୍ୟନ୍ତ ଭକ୍ତ ପ୍ରସାଦ ପାଆନ୍ତି, ବହୁତ ଭକ୍ତଙ୍କ ସମାଗମ ହୁଏ। ଇଏ ଭୁବନେଶ୍ୱର ମଝିରେ ମନ୍ଦିର, ପୁରାତନ ମନ୍ଦିର, ଆମେ ତ ଟ୍ରଷ୍ଟି ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ବୁଝିଲେ, ସେ ସବୁ ବିଷୟରେ ବୁଝାଇଲେ। ଇଏ ଯଜ୍ଞ ଦେଖନ୍ତୁ, ମହାନ ଯଜ୍ଞ, ଇଏ ପରମ୍ପରାର ଯଜ୍ଞ ଚାଲିଛି, ଇଏ ଅହରାତ୍ର ଚାଲୁଛି ଯଜ୍ଞ, ହଜାର ହଜାର ଭକ୍ତ ଇଏ ସମାଗମରେ ଯଜ୍ଞ ଚାଲୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ। ଇଏ ଯଜ୍ଞ କ୍ୟାମେରା ପର୍ସନ୍ ଭଲ ହେଉଛି, ଯଜ୍ଞଟି ଦେଖନ୍ତୁ ଆଉଥରେ। ଦର୍ଶକ ବନ୍ଧୁ, ରହୁଛି ଏ ସ୍ୱତନ୍ତ୍ର ଉପସ୍ଥାପନା, କେମିତି ହେଲା ଜଣେଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଅବଦୁଲ ସତର୍କ ସହ ମିନତ ଏସିଆ।